ଗୋଟେ ନିଆରା ଢଙ୍ଗରେ ଗୁରୁ ପୂଜନ କରିଛନ୍ତି ବରୀ ବିଧାୟିକା ସୁନନ୍ଦା ଦାସ। ବରୀ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏକାଠି କରି ସମ୍ବର୍ଦ୍ଧନା ଦେବା ସହ ସେମାନଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଶିକ୍ଷକଙ୍କ ଉଲ୍ଲେଖନୀୟ କାର୍ଯ୍ୟକୁ ପ୍ରଶଂସା କରିବା ସହ ପ୍ରତ୍ୟେକଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରିଥିଲେ। ଏଭଳି ସମ୍ବର୍ଦ୍ଧିତ ହୋଇ ଶିକ୍ଷକମାନେ ଭାବବିହ୍ୱଳ ଉତ୍ସାହିତ ହୋଇପଡ଼ିଥିଲେ। ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଏକତ୍ରିତ ହୋଇଛନ୍ତି, ବହୁତ ଖୁସି ଲାଗୁଛି। ଆଜି ମୁଁ ଯେଉଁ ଆମର ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ମୁଁ ଯେଉଁ ଆଶୀର୍ବାଦ ନେଲି, ମୁଁ ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁମାନଙ୍କର ଆଶୀର୍ବାଦ ବିନା ତ କୌଣସି କିଛି ହେଇପାରେ ନା, ତେଣୁ ସେଇ ଗୁରୁମାନଙ୍କ ସମସ୍ତଙ୍କର ଆଶୀର୍ବାଦ ନେଇ ସେ ଅଗ୍ରଗତି କରିବେ। ଆମର ଏଇ ବିଧାୟିକା ମହାଶୟା ଯେତେବେଳେ ରିଟାୟାର୍ଡ଼ ଟିଚର୍ମାନଙ୍କୁ ପୁରସ୍କୃତ କରିଥିଲେ, ତାଙ୍କ ପାଦ ଛୁଇଁକି ନମସ୍କାର ହେଇଛନ୍ତି, ସେଇଟା ହେଉଛି ବଡ଼ କଥା। ତ ସମସ୍ତଙ୍କ ଆକର୍ଷଣ ସେଇଟା, ଯିଏକି ସେ ଜଣେ ବଡ଼ ମାନେ ବରୀ ବ୍ଲକର ବିଧାୟିକା ହେଇକି ସେ ଗୁରୁମାନଙ୍କ ପାଦ ଛୁଇଁକି ଆଶୀର୍ବାଦ ଗ୍ରହଣ କରିଛନ୍ତି।